ଅଛନ୍ତି ଅଙ୍ଗନବାଡ଼ି ଦିଦି ସଞ୍ଜୁ। ଜନ୍ମରୁ ଠିକ୍ ଭାବେ ଚାଲିପାରନ୍ତିନି ସଞ୍ଜୁ, ହେଲେ ଛୋଟବେଳୁ ସେ ହାରିଯାଇନାହାନ୍ତି। ନିଜର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ଆଜି ସକ୍ଷମ। ଆଉ ବାପା ମାଆଙ୍କ ଉପରେ ବୋଝ ନ ହୋଇ ସଞ୍ଜୁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇ ପିଲାଙ୍କୁ ଶିକ୍ଷା ଦାନ କରୁଛନ୍ତି। ଦିବ୍ୟାଙ୍ଗ ହୋଇ ବି ଦାୟିତ୍ୱରେ କେବେ ହେଲେ ଅବହେଳା କରିନାହାନ୍ତି। ନିଜେ ସେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ଚଳାଇ ପାରୁଛନ୍ତି। କେବେ ବି ମୁଁ ଅନୁଭବ କରୁନାହିଁ ଯେ ମୁଁ ଜଣେ ଭିନ୍ନକ୍ଷମ ବୋଲି, କାହିଁକିନା ମୋର ଜଣଙ୍କର ଇଚ୍ଛା ରହିବା ଦରକାର କରେ। ତେଣୁ ମୋର ଇଚ୍ଛା ଥିଲା, ମନୋବଳ ଦୃଢ଼ ଥିଲା, ଆଉ ବାପା ମାଆଙ୍କ ପରିଶ୍ରମ ହେତୁ ମୁଁ ଆଜି ଅଙ୍ଗନବାଡ଼ିରୁ ୱାର୍କ କରୁଛି। ତେଣୁ ମୁଁ କେବେ ବି ଭାବି ନାହିଁ ଯେ ମୁଁ ଜଣେ ହ୍ୟାଣ୍ଡିକେପ୍ ବୋଲି। ଆଉ ଯେଉଁମାନେ ବି ମୋ ଭଳି ହେଇଛନ୍ତି, ସେମାନଙ୍କର ଯଦି ଇଚ୍ଛା ଶକ୍ତି ଥିବ, ମନୋବଳ ଯଦି ଥିବ, ସେମାନେ ବି ନିଶ୍ଚିନ୍ତ ଦିନେ ସୁସ୍ଥ ମଣିଷ ସାଙ୍ଗରେ ସାମିଲ ହୋଇପାରିବେ। ମୋର ଆଗରୁ ବି ଇଚ୍ଛା ଥିଲା ବି ମୁଁ ଯେ ଯେଉଁ ପିଲାମାନଙ୍କୁ ପଢ଼ିବି, କିନ୍ତୁ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କର ପାଦ ରହିଲେ ସମସ୍ତେ ଚାଲୁଛନ୍ତି, ସମସ୍ତେ ଯେ ନିଜ ଗୋଡ଼ରେ ଚାଲୁଛନ୍ତି ଦେଖିବା, ଖାଲି ସେ ନିଜ ପାଦରେ ଚାଲିଲେ ହୁଏନି, ସବୁବେଳେ ମାନସିକ ସ୍ଥିତି ବି ରହିବା ଜଣଙ୍କର ଦରକାର। ଆମେ ସେ ଦିଦିଙ୍କୁ ଦେଖୁଛେ କି ଦୃଢ଼ ବିଶ୍ୱାସ ତାଙ୍କ ମନରେ ଯେ ମୁଁ ହ୍ୟାଣ୍ଡିକେପ୍ ଅସକ୍ଷମ, ମୁଁ କିଛି କରିପାରିବିନି, ସେ ସେଇଟା ତାଙ୍କ ମନରେ କେବେ ଭାବି ନାହାନ୍ତି, ଯାହାଫଳରେ ସେ ଆଜି ଗୋଟେ ସଫଳ ଅଙ୍ଗନବାଡ଼ି ଶିକ୍ଷୟତ୍ରୀ ହୋଇପାରିଛନ୍ତି। ତ ସିଏ ଗୋଟେ ସମାଜକୁ, ଆମ ଏନ୍ଭାଇରୋନମେଣ୍ଟକୁ ଗୋଟେ ଅନୁପ୍ରାଣିତ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସେହିପରି ଆଉ ଜଣେ ଦିବ୍ୟାଙ୍ଗ ହେଉଛନ୍ତି ନହରା ପଞ୍ଚାୟତ ସାଇନ୍ତପଟା ଗ୍ରାମର ଧୀରେନ୍ଦ୍ର ସେନାପତି। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ସେ ପ୍ରେରଣାର ଉତ୍ସ। ଉଚ୍ଚଶିକ୍ଷା ହାସଲ କରିଥିବା ଧୀରେନ୍ଦ୍ର ପାଠ ପଢ଼ା ପରେ ପିଲାଙ୍କୁ ଟିଉସନ୍ କରୁଥିଲେ, ହେଲେ ଧୀରେ ଧୀରେ ଆଖିକୁ ଭଲରେ ଦେଖା ନଯିବାରୁ ପାଠ ପଢ଼ାଇବା ଛାଡ଼ି ଗାଁ ଗାଁ ବୁଲି ଆଇସ୍କ୍ରିମ୍ ବେପାର କରନ୍ତି। ପ୍ରତ୍ୟେକ ଦିନ 30 କିଲୋମିଟର ବୁଲି ବୁଲି ଯାହା ବେପାର ହୁଏ, ସେଥିରେ ଦୁଇ ପିଲାଙ୍କୁ ପାଠ ପଢ଼ାଇବା ସହିତ ପରିବାର ପ୍ରତିପୋଷଣ କରନ୍ତି। ପ୍ରଶାସନ ପକ୍ଷରୁ ତାଙ୍କୁ ଯଦି ସୁବିଧା ସୁଯୋଗ ଯୋଗାଇଦେଲେ ସେ ଭଲ ବେପାର କରିବା ସହିତ ପରିବାର ଚଳାଇ ପାରନ୍ତେ। ତେବେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟ ଉପରେ ବୋଝ ନ ହୋଇ ଏମାନେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ପ୍ରତିପୋଷଣ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ପ୍ରତ୍ୟେକ ଭିନ୍ନକ୍ଷମ ଦିବ୍ୟାଙ୍ଗ କେହି କମତି ନୁହେଁ, ନିଜର ମନୋବଳ ନିଜର ଚେଷ୍ଟା ରହିଲେ ସେ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିବ। ଜଣେ ସୁସ୍ଥ ଲୋକ ହୋଇଥିଲେ ସିଏ ବେଶୀ ରୋଜଗାର କରିପାରିବ, ନିଜର ମନୋବଳ ଦରକାର, ଯାହାଫଳରେ ସେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବ। କେବେ ନିଜକୁ ନିଜେ ଦୁର୍ବଳ ଭାବେ ଠିକ୍ ନୁହେଁ, ଭଗବାନ ଯେଉଁଟା ଦେଇଛନ୍ତି ଗୋଟିଏ କମତି ହେଲେ ଆଉ ଗୋଟିଏ ଜୋର ଦେଇଛନ୍ତି, ତେଣୁ ସେଟାକୁ କାମରେ ଲଗାଇବା ଉଚିତ। ଏମାନେ ଅକ୍ଷମ ନୁହନ୍ତି, ସକ୍ଷମ, ନିଜକୁ କେବେ ଭାବିନାହାନ୍ତି ଦିବ୍ୟାଙ୍ଗ। ନିଜର କଠୋର ପରିଶ୍ରମ ଓ ପ୍ରଚେଷ୍ଟା ଫଳରେ ସେମାନେ ଆଜି ସମାଜର ମୁଖସ୍ରୋତରେ ହୋଇପାରୁଛନ୍ତି ସ୍ୱାବଲମ୍ବୀ। ସେଥିପାଇଁ ସେମାନଙ୍କ ପାଇଁ ପ୍ରତ୍ୟେକ ମହଲରୁ ଛୁଟି ଆସୁଛି ପ୍ରଶଂସାର ସୁଅ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।